ଫଳ କଦଳଟା ଟିକେ ଶୀଘ୍ର କଲେ ବା ଖାଇଦେବେ ନା ଫେଣି କଦଳଟା ଗ୍ଲାସରେ କାଟି ଦିଅ କଣଟେ କଣ ଫଳ ଟିକେ ଟିକେ ପାଣି ତ ବୁଲିଗଲା ସବୁ ଯାହାହେଲେ ଗୋଟେ ଟିକେ ପାଣି ବୁଲେଇ ଦେଲେ ଆତ୍ମା ଭିତରେ ସମର୍ପଣ ସବୁ ସାଇଡ ଘର ଗୋଟେ ପୂଜା କୋଉ ଠାକୁରଙ୍କର ପୂଜା ଏକଥା ଜାଣିଦବନି ଅସୁର ଚୁଟକି ଚୁଟକି ହାय कर दियो ତାର କିଛି ତତ୍ତ୍ୱ ଥିବ ତତ୍ତ୍ୱ ଅଛି ବହୁତ ସୂର୍ଯ୍ୟଙ୍କ ପୂଜା ଇଏ ସେ ଯାହା ଖାଇବାକେ ପେଟ ବୁଝା ରାଜାର ଲେଗ ପିସ୍ ବାଢି ଦବା ଶଙ୍ଖ ବଜେଇଲୁ ଫିରଳି ପକା ନା କାରା କୋଉଟା ମୁସା ଜାଣିଥିଲେ କାଇଁ ମତେ ଆଗେ କହି ଦିଅ ମୁଁ ଜାଣି ଦେ ବଡ ଆଡୁ ଆଇ ହଉ ତମ ଆଡୁ ଆସ ବଡ ଆଡୁ ଆଇ ବଡ ଦେଇର କୋଉଟା କୁଣ୍ଡା ଚକୁଳି କାଇଁ ଦେଖଉନୁ କୋଉଟା କଣ ଗୋଟି ଗୋଟି ଦେଖେଇବ ଏଇଟା ବଡ ଦେଇର କୁଣ୍ଡା ଚକୁଳି ସର ଦେଇର ହଁ ଏଇଟା ସର ଦେଇର କୁଣ୍ଡା ଚକୁଳି କଲିଆ ପାଙ୍କର ତାଙ୍କର ଫେଣି କଦଳୀ ପଣସ ଖୁସା ଆଉ ଶାନ୍ତି ଦେଇ ଶାନ୍ତି ଦେଇର ମୁଆଁ ବୁଢା ଚକୁଳି ଆଉ ଚାଉଳ କାକରା ମଝିଆ ବା ମଝିଆ ବାପାଙ୍କର କଣ ନଡ଼ିଆ କରା ହେଇ ନଡ଼ିଆ କୋରା ଆଉ ତାପରେ ମୋ ସାନା ପାଙ୍କର ସାନ ବାପାଙ୍କର ରସଗୋଲା ବାପାଙ୍କର ବାପାଙ୍କର ଗାଇଚିରା ଜଲିପି ବିରିବରା ବଡ ନନା ବଡ ନନାରେ ଲବଙ୍ଗୀ ସୁଜି କାକରା ଆଉ ରମେଶ ନନାର ବୁନ୍ଦିଆ ମିଠେଇ ଟୁଟୁ ନନାର ଟୁଟୁ ନନାର ଯୋଉ ନଡ଼ିଆ କୋରା ଆଉ ତାପରେ ଜାଡଦେଇ ଜାଡଦେଇର ଦାଣ୍ଡ ଧୁଳି ବାଟ ବରକଳି ଗୋଲାପ ଜାମୁ କାଲୋ ନନାର ଛେନାପୋଡ ବେଙ୍ଗୁଲେଇ ବେଙ୍ଗୁଲିର କୁଆଗଲା ବେଙ୍ଗୁଲିର ଲବଙ୍ଗୀ ବା ଓ ବେଙ୍ଗୁଲିର ଲବଙ୍ଗୀ ତାପରେ ମାନସର ଗୋଟା ନଡ଼ିଆ ବାଡେଇ ଦିଅ ଛେଳି ପତା ଦେଇଦିଅ କାମୁଡି ଖାଇବ କାମୁଡି ଖାଇବେ ନା ଏଇ ଯେମିତି ଇଏ କଣ ଜାଣିଛି ତାର ଦିଆ ଗଲାଣି ବାଟ ବରଗଳି ଧୁଲି ତାପରେ ଆସିବ ସିତିନ ରାଜା ଧୁଳି ଜାଣ ସେ ଧୁଳି ଖାଇବ ତାପରେ ମୋର ପୁରା ସାଇଜ ରେ ଫାଟିଛି ବଡ ମୋର କଣ लो ତାର ଖଜୁରୀ କୋଳି କଳା ଅଙ୍ଗୁରୁ ଆପେଲ ଡାଳିମ୍ବ ଆଉ ରାଜାର ଖଜୁରୀ କୋଳି କଦଳୀ କମଳା ତାପରେ ଆଦିର ହଉଛି କଳା ଅଙ୍ଗୁରୁ ଆଉ ଡାଳିମ୍ବ ତାପରେ ଚିଟିର କମଳା ଆଉ ହଉଛି ଏଟା କଣ କମଳା ସେଉ ତାପରେ ସାହିଲର କ୍ଷୀର ଗଜା ତାପରେ ନିଲୁର ରସାବଳି ଫଳ ଡାଳିମ୍ବ ତାପରେ କିଏ ଫଳ ଡାଳିମ୍ବ ତାପରେ ଚୁଟକିର ମାଲପୁଆ ତାପରେ ଯୋଉ ଲଗ୍ନା ଧୁଳି ବାଟ ବରକଳି ଷ୍ଟିମ୍ ସରିଲା ଲାଷ୍ଟ ଦେଖନ୍ତୁ କେମିତି ଖାଇବା ପାଇଁ ମାଡଗୋଳ ଚୁଟକି ତୁ କଣ ଖାଉଛୁ ଲଗ୍ନା କଣ ଖାଉଛୁ ଚୁଟକି ଆଉ କଣ ଖାଇବୁ ତୁ କଣ ଖାଉଛୁ ଅଙ୍ଗୁରୁ କଣ ଖାଉଛ
ଅନା ଅନା ଏପଟକୁ ଅନା